ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି ଯେଉଁ ଐତିହାସିକ ପୀଠସ୍ଥଳୀକୁ ବାହାରିଛୁ, ତାହା ବିଷୟରେ ମୁଁ ଆପଣମାନଙ୍କୁ କ'ଣ ବା କହିବି? ପଥର ଯେଉଁଠି କଥା କହେ, ଇତିହାସ ଯେଉଁଠି ଜୀବନ୍ତ ହୋଇଉଠେ, ସମୟ ବଦଳିଯାଏ, କିନ୍ତୁ କୀର୍ତ୍ତିରାଜି ସମୟର କପାଳରେ ଅଲିଭା ସ୍ମୃତି ହୋଇ ରହିଯାଏ। ମୟୂରଭଞ୍ଜର ଐତିହାସିକ ପୀଠସ୍ଥଳୀ ଖିଚିଂ ହେଉଛି ସେମିତି ଏକ ଅନନ୍ୟ ସ୍ଥାନ, ଯେଉଁଠି ପ୍ରତିଟି ନିହାଣର ସଂସ୍ପର୍ଶରେ ଓଡ଼ିଶାର ଗୌରବମୟ ଇତିହାସ ଜୀବନ୍ୟାସ ପାଇପାରିଛି। କଳା ମୁଗୁନିର କଳା ମନ୍ଦିର କଳା ଓ ଭାସ୍କର୍ଯ୍ୟର ଜ୍ୱଳନ୍ତ ଉଦାହରଣ। ମା କିଚକେଶ୍ୱରୀଙ୍କ ଅଧିଷ୍ଠାନ, ଯାହା ସମସ୍ତ ଭକ୍ତଙ୍କର ହୃଦୟକୁ ମୋହି ନିଏ ଏବଂ ଅପୂର୍ବ ଆନନ୍ଦରେ ପରିପୂର୍ଣ୍ଣ କରିଦିଏ। ଯିଏ ଏହି ସ୍ଥାନକୁ ଥରେ ଆସିଛି ନା, ସେ ବାରମ୍ବାର ଆସିବା ପାଇଁ ଆଗ୍ରହୀ ହୁଏ। ଏହି ମନ୍ଦିରର ଉଚ୍ଚତା 100 ଫୁଟ। ଦେଖୁନାହାନ୍ତି, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ସେଥିପାଇଁ ଏଠାରେ କାଉଡ଼ିଆ ଭାଇମାନଙ୍କର କିପରି ଗହଳି ଲାଗିଛି। ଏବଂ ଆହୁରି ମଧ୍ୟ ଏହାର ଚତୁଃପାର୍ଶ୍ୱ ସବୁଜିମାରେ ପରିପୂର୍ଣ୍ଣ। ଦେଖୁନାହାନ୍ତି, ଏହାର ବଗିଚାରେ କେତେ ପ୍ରକାର ଫୁଲ ଅଛି ଯେ ଆପଣ ଦେଖିଲେ ଆପଣଙ୍କ ମନ ବିମୋହିତ ହୋଇଯିବ। ଏବଂ ଆସନ୍ତୁ, ମନ୍ଦିରର ଏହି ଚତୁଃପାର୍ଶ୍ୱକୁ ଉପଭୋଗ କରିବା। ଏଠାରେ ଗୋଟେ ନିୟମ ଅଛି, କେହି ବି ହେଲେ ମାଆଙ୍କର ସାମ୍ନାରେ ଫଟୋ ଉତ୍ତୋଳନ କରିପାରିବେ ନାହିଁ। ତେଣୁ ମୁଁ ଏଠାରେ ବହୁତ ଦୂରରେ ରହି ଫଟୋ ଉତ୍ତୋଳନ କରିଛି। ଏବଂ ଏହିଠାରେ ଅଛି ଗୋଟେ ଶିବ ମନ୍ଦିର, ଯେଉଁଠିକି ଶ୍ରାବଣ ମାସରେ ଭକ୍ତମାନେ ପାଣି ଢାଳିବା ନିମନ୍ତେ ଏଠାକୁ ଆସନ୍ତି ଏବଂ ଏଠାରେ ତାଙ୍କର ମନସ୍କାମନା ପୂରଣ କରିକି ଯାଆନ୍ତି। ଆମେ ମଧ୍ୟ ଏଠାରେ ଦର୍ଶନ କଲୁ ଏବଂ ଚତୁଃପାର୍ଶ୍ୱ ଭ୍ରମଣ କଲୁ। ମୋତେ ତ ଏହାର ପରିବେଶ ଏତେ ସୁନ୍ଦର ଲାଗୁଛି ଯେ ଟିକେ ବି ମୋର ମନେ ହେଉନି ଏଠୁ ଯିବି ବୋଲି। ଆହୁରି ଏଠାରେ ଆଉ ଏକ ଅପୂର୍ବ ବିଶ୍ୱାସ ରହିଛି ଯେ ଏଠାରେ ଥିବା ଭୀମଙ୍କର ଗଦା, ତାକୁ ଯିଏ ନିଜ କାନ୍ଧରେ ଟେକି ଧରି 3, 5, 7 ଘେରା ବୁଲିବ, ତାର ମନସ୍କାମନା ପୂର୍ଣ୍ଣ ହେବ। ଏହାର ଓଜନ କିଏ ବି କହିପାରିବେ ନାହିଁ, କାହିଁକି ନା ଯାହାର ଭକ୍ତି ଯେତେ ଦୃଢ଼, ତାକୁ ଏହା ହାଲୁକା ଲାଗେ ଏବଂ ଯାହା ଯିଏ ଦୁର୍ବଳ ମନ, ତାକୁ ଏହା ବହୁତ ଓଜନ ଲାଗେ। ତେଣୁ ଏଇଟା ଭକ୍ତି ଉପରେ ହିଁ ନିର୍ଭର କରେ। ଏଠାକୁ ଯେଉଁ ବି ଭକ୍ତ ଆସନ୍ତି, ସିଏ ଏହି ଭୀମଙ୍କର ଗଦାକୁ ନିଜ କାନ୍ଧରେ ବୋହି 3, 4, 5, 7, ଯାହାର ଯେତିକି ଥର ଇଚ୍ଛା ହେଲା, ସିଏ ତାପରେ ତାକୁ ନିଜ କାନ୍ଧରେ ଭ୍ରମଣ କରିକି ବୋହି ନିଏ ଏବଂ ସେଇଠି ରଖେ। ତାପରେ ଏଇଠି ଅଛି ପାର୍ଶ୍ୱରେ ଆଉ ଏକ ଶିବ ମନ୍ଦିର, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଖୁସି ହେଇଯିବେ। ଶେଷରେ ଆମେ ମନ୍ଦିରକୁ ପରିଭ୍ରମଣ କରି ଫେରି ଆସିଲୁ ଏବଂ ଏହାପରେ ଏହାର କଳା ମୁଗୁନିରେ ତିଆରି ବିଭିନ୍ନ ପ୍ରକାରର ସାମଗ୍ରୀକୁ ଆମେ ଦେଖିବା ପାଇଁ ଗଲୁ, ଯେମିତିକି ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ଏବଂ ଘରୋଇ ଉପକରଣ ମଧ୍ୟ। ଏତେ ସୁନ୍ଦର, ଏତେ ନିଖୁଣ ଭାବରେ ସେମାନେ ନିଜ ହାତ ସ୍ପର୍ଶରେ ପଥରକୁ ଜୀବନ୍ତ କରିଦେଇଛନ୍ତି, ତାହା ଆମେ ଦେଖି ଆମ ମନ ପୁରା ଆନନ୍ଦିତ ହୋଇଗଲା। କେତେ ସେ ଶିଳ୍ପୀର ଅବଦାନ ଏହିଥିରେ ରହିଛି, ତାହା କଳ୍ପନା କରିବା ଅସମ୍ଭବ। ଆପଣମାନେ ବି ଥରେ ଏହି ପୀଠସ୍ଥଳୀକୁ ଆସନ୍ତୁ ଏବଂ ଏଠାରେ କଳା ମୁଗୁନି ପଥରରେ ନିର୍ମିତ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି, ଘରୋଇ ଆସବାବପତ୍ର ମଧ୍ୟ ଦେଖି କିଣି ନିଅନ୍ତୁ ଏବଂ ମା କିଚକେଶ୍ୱରୀଙ୍କୁ ଥରେ ମନ ଲାଖି ଦେଖିଦିଅନ୍ତୁ। ଏବଂ ଥରେ ଦେଖିଲେ ବାରମ୍ବାର ଏଠିକି ଆସିବା ପାଇଁ ମନ ହେବ, ଯେମିତିକି ମୁଁ ଏଠାକୁ ବହୁତ ଥର ଆସେ ଏବଂ ମାଆକୁ ଦେଖେ। ଆମେ ଏବେ ଏଠାରୁ ଘରକୁ ଫେରି ଯାଉଛୁ। ମୋତେ ତ ଏଠିକି ଆସିକି ବହୁତ ଖୁସି ଲାଗିଲା। ଆପଣମାନେ ଥରେ ଏଠିକି ଆସନ୍ତୁ ଏବଂ ଆପଣଙ୍କର ମତାମତ କ'ଣ ମୋତେ ଜଣାନ୍ତୁ। ସାଙ୍ଗମାନେ, ମୋର ଏଇ ବ୍ଲଗ୍ଟା ଫାଷ୍ଟ ମିନି ବ୍ଲଗ୍ ଥିଲା ଏବଂ ପ୍ରଥମେ ମୁଁ ଭଏସ୍ ଦେଇକି ଏହା ରେକର୍ଡ଼ କରିଛି। ଯଦି ମୋର ଏଥିରେ କିଛି ତ୍ରୁଟି ଥିବ, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।